ଭିଜିଲାନ୍ସ ପଞ୍ଚାରେ ଆର୍ଏନ୍ବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର ଆୟବର୍ଭୁ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ସମେତ ପୈତୃକ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ ଓ ଝାରସୁଗୁଡ଼ା ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱରର ନୟାପଲ୍ଲୀ ଆପାର୍ଟମେଣ୍ଟ ଘର କସ୍ମୋପଲିସିରେ 2ଟି ଫ୍ଲାଟ, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟରେ 3ଟି ଫ୍ଲାଟ ଓ କଟକ ଆଠଗଡ଼ ପୈତୃକ ବାସଭବନ ଓ ତିଗିରିଆର ସମ୍ପର୍କୀୟଙ୍କ ଘରେ ଏହି ଚଢ଼ାଉ ଜାରି ରଖିଛି ଟିମ୍। ଭୁବନେଶ୍ୱର ଫ୍ଲାଟରୁ ପୁଳାପୁଳା ସୁନା ଅଳଙ୍କାର ଓ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଟିମ୍ରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏସ୍ଆଇ ଅଛନ୍ତି। ଏଣେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟୀ ସାହୁ। ଚିନ୍ମୟୀ, ବର୍ତ୍ତମାନ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି? ଭିଜିଲାନ୍ସ ଜାଲରେ ଆର୍ଏନ୍ବିର ପୂର୍ବତନ ଯନ୍ତ୍ରୀ ରହିଛନ୍ତି ଏବଂ ବର୍ତ୍ତମାନ କିଭଳି ରେଡ୍ ଚାଲିଛି, କ'ଣ ସୂଚନା ରହିଛି ଚିନ୍ମୟୀ? ଦେଖନ୍ତୁ, ଇତିଶ୍ରୀ ଆର୍ଏନ୍ବିର ପୂର୍ବତନ ଯେ ମୁଖ୍ୟଯନ୍ତ୍ରୀ ରହିଥିଲେ ତାରା ପ୍ରସାଦ ମିଶ୍ର, ତାଙ୍କ ଘରେ ସକାଳୁ ଭିଜିଲାନ୍ସ ରେଡ୍ କରିଛି। ଓଡ଼ିଶାର 9ଟି ସ୍ଥାନରେ ରେଡ୍ ଚାଲିଛି, ଭୁବନେଶ୍ୱରର 4ଟି ସ୍ଥାନରେ ରେଡ୍ ଚାଲିଛି, କଟକ ଏବଂ ଝାରସୁଗୁଡ଼ାରେ ମଧ୍ୟ ରେଡ୍ ଚାଲିଛି। ଇଏ ହେଉଛି ତାଙ୍କ ଘରର ଚିତ୍ର, ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ପୁରା ଇଣ୍ଟେରିୟର ଯଦି କହିବା, ଦାମୀ ନାମୀ ସୁନା ସହିତ ଗାଡ଼ି ମଧ୍ୟ ଏଠାରୁ ଜବତ କରାଯାଇଛି। ଅନ୍ୟପଟେ ଏହି ଘରର ଆପଣ ଦେଖିପାରୁଥିବେ ଜିପ୍ସମ୍ରେ ତିଆରି ହେଉଥିବା ଇଏ ଘର, ଜିପ୍ସମ୍ର ବ୍ୟବହାର କରାଯାଇଛି। ଫ୍ୟାନ୍ ଦେଖିବେ ଅତ୍ୟାଧୁନିକ ଏବଂ ଦାମୀ ଫ୍ୟାନ୍ ଲାଇଟ୍ ସମେତ, ତାଙ୍କର ଯଦି ଆମେ ଗଡ଼୍ରେଜ୍ ବା ଆଲମିରା ଦେଖିବା ସେଠାରେ ମଧ୍ୟ ଲକର୍ ସିଷ୍ଟମ୍ର ବ୍ୟବସ୍ଥା କରାଯାଇଛି। ଦାମୀ ବେଡ୍ ସାଙ୍ଗକୁ ଦାମୀ ଡ୍ରେସ୍, ପୋଷାକ ଏବଂ ତା ସହିତ ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ଯଦି ଦେଖିବା ଚଷମା ଦେଖନ୍ତୁ, ବ୍ରାଣ୍ଡେଡ୍ କମ୍ପାନୀର ୱାଚ୍ ଦେଖନ୍ତୁ, ଏହା ମଧ୍ୟ ଜବତ କରାଯାଇଛି। ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ଏଠାରେ ଜବତ କରିଛି ଭିଜିଲାନ୍ସ ଟିମ୍। ଏବଂ ତା ସହିତ ସୁନା ରୂପାର ଯଦି ଆମେ ଆନୁମାନିକ ବର୍ତ୍ତମାନ ସୁଦ୍ଧା କହିବା, ପାଖାପାଖି 3 କେଜିରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ଜବତ କରାଯାଇଛି। ରୂପା ବାସନ କୁସନ ସମେତ ରୂପାର ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ମଧ୍ୟ ରହିଛି ଏବଂ ତା ସହିତ ହୀରାର ହାର ରହିଛି, ସୁନା 2 କେଜିରୁ ଉର୍ଦ୍ଧ୍ୱ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା କ୍ୟାସ୍ ଯାହା 6 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜବତ ରହିଛି। କବର୍ଡ ଭିତରେ ପୁରା ଲକର୍ ରହିଛି, ଆପଣ ଭିଜୁଆଲ୍ ଦେଖିପାରୁଥିବେ। ଏବଂ ତାଙ୍କ ଘରେ ଯେହେତୁ 12 ଜଣିଆ ଟିମ୍ ରହିଛନ୍ତି, ଟିମ୍ ମାନେ ପ୍ରତ୍ୟେକଟି ଲୋକ ଆସିକି ଆକୁ ଯଦି କହିବା ତନାଘନା ଜବତ କରାଯାଉଛି। ଏବଂ ଆଉ କିଛି ଭିଜୁଆଲ୍ ଦେଖିବାକୁ ଚାହିଁବି, ଟଙ୍କା ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଆପାର୍ଟମେଣ୍ଟ ରହିଛି। ତାଙ୍କ ପୈତୃକ ଘରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଆପଣଙ୍କ ଘରର ଇଣ୍ଟେରିୟର ମଧ୍ୟ ଦେଖିବାକୁ ଚାହିଁବି, ଘରର ଇଣ୍ଟେରିୟର ଆପଣ ଦେଖିପାରୁଥିବେ ନା, ପୁରା ଇଣ୍ଟେରିୟର ଯଦି କହିବା ବହୁତ, ଇଏ ହେଉଛି ଇଣ୍ଟେରିୟର ଚିତ୍ର। ଏବଂ ସୁନା ରୂପା ହୀରାର ଗହଣାମାନ ମଧ୍ୟ ଏଠାରେ ରହିଛି। ଏବଂ ତାଙ୍କର ଯଦି କହିବା ଯେତେବେଳେ ତାଙ୍କର ଚାକିରିର ବହୁତ ଅଳ୍ପ ଦିନ ସମୟ ରହିଛି, ଗାଡ଼ିର ଚାବି ଦେଖିବେ ଦାମୀ ଦାମୀ ଗାଡ଼ିର ଚାବି ରହିଛି, ବ୍ରାଣ୍ଡେଡ୍ ଚଷମା ରହିଛି, ବ୍ରାଣ୍ଡେଡ୍ ଜିନିଷ ରହିଛି। ଏବଂ ତା ସହିତ ଯଦି ଦେଖିବେ ସେଭିଂ ପାଖାପାଖି 47 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର ସେଭିଂ ଆକାଉଣ୍ଟ ରହିଛି। ପାସ୍ବୁକ୍ ସହିତ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି ଏବଂ ଇଏ ହେଉଛି ପୁରା ଘରର ଚିତ୍ର। ଏବଂ ତା ସହିତ ଡଲାର ମଧ୍ୟ ରହିଛି, ଆପଣଙ୍କୁ ଆଉ କିଛି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ପୁରା ତାଙ୍କ ଘରେ ସୁନା ରୂପା ହୀରା ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଠାକୁରଙ୍କର ଯାହା ସୁନାର ମୂର୍ତ୍ତି, ରୂପାର ମୂର୍ତ୍ତି ରହିଛି ଏବଂ ତା ସହିତ ବିଭିନ୍ନ କଏନ୍ ରହିଛି, ସୁନାର କଏନ୍, ରୂପାର କଏନ୍ ମଧ୍ୟ ବର୍ତ୍ତମାନ ଏଠି ରହିଛି। ଏବଂ ଇଏ ହେଉଛି ସେହି ଘରର ଚିତ୍ର, ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସୁନା ରୂପା ଏବଂ ସୁନା କଏନ୍, ରୂପା କଏନ୍ ମଧ୍ୟ ରହିଛି। ଇଏ ଘରର ଇଣ୍ଟେରିୟର ଆପଣ ମଧ୍ୟ ଦେଖିପାରୁଥିବେ, ଘରର ଇଣ୍ଟେରିୟର ଯାହାକି ଜିପ୍ସମ୍ରେ ପ୍ରସ୍ତୁତ କରାଯାଇଛି ଘରର ଇଣ୍ଟେରିୟର। ଏବଂ ତା ସହିତ ଆପଣ ତାଙ୍କ ଘରର ଯଦି ଫ୍ୟାନ୍ ଦେଖିବେ ବା ଆସବାବ ବସ୍ତୁ ଦେଖିବେ, ବହୁତ ଦାମୀ ଦାମୀ ଆସବାବ ରହିଛି ଏବଂ ବିଭିନ୍ନ କାଠର ତିଆରି ଯେଉଁ ଜିନିଷ ରହିଛି, ଆଖି ଚମକେଇଲା ଭଳି କାଠର ସାମଗ୍ରୀ ରହିଛି। ଏବଂ ତା ସହିତ ବିଭିନ୍ନ ପ୍ରକାର ଡେକୋରେଟିଭ୍ ଆଇଟମ୍ ଯଦି ଦେଖିବେ, ଘଣ୍ଟା ଦେଖିବେ ବେଶ୍ ଏକ୍ସପେନ୍ସିଭ୍ ଘଣ୍ଟା ରହିଛି, ବିଦେଶରୁ ଅଣାଯାଇଥିବା ଏକ୍ସପେନ୍ସିଭ୍ ଗିଫ୍ଟ ମଧ୍ୟ ରହିଛି। ଏବଂ ମୂର୍ତ୍ତି ଦେଖିବାକୁ ଚାହିଁବି, ଠାକୁରଙ୍କର ମୂର୍ତ୍ତି ରହିଛି, ବେଶ୍ ଦାମିକିଆ ମୂର୍ତ୍ତି ମଧ୍ୟ ରହିଛି। ଏବଂ ଅନ୍ୟପଟେ ଏ ଘରର ଯଦି ଆପଣ ଚାକଚକ୍ୟ ଦେଖିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଘରର ଇଣ୍ଟେରିୟର ପାଇଁ। ଇଏ ହେଉଛି ଘରର ଯଦି କହିବା ଟିଭି ସେକ୍ସନରେ ମଧ୍ୟ ଦେଖେଇବି, ଏପଟକୁ ବୋଧ ହୁଏ ଯଦି କହିବା ଭିଜିଲାନ୍ସ ଟିମ୍ ଆସିନି, କିନ୍ତୁ ଇଏ ଚିତ୍ର ଦେଖେଇବି କେତେ ଦାମୀ ଦାମୀ ସାମଗ୍ରୀ ବର୍ତ୍ତମାନ ରହିଛି ଠାକୁରଙ୍କର ସୁନାର, ରୂପାର ଏବଂ ଯଦି କହିବା ଜିନିଷ ପୁରା ଦାମୀ ଦାମୀ ଜିନିଷ ରହିଛି। ଏବଂ ଯେଉଁ ବାସନ କୁସନ ରହିଛି, ବିଦେଶରୁ କିଣାଯାଇଥିବା ବାସନ କୁସନ ମଧ୍ୟ ରହିଛି। ଇଏ ହେଉଛି ତାର ଚିତ୍ର।
ଯଦି କହିବା ପୁରା ଚମକାଇ ଦେଲା ଭଳିଆ ସୁନା ରୂପା ଚମକାଇ ଦେଲା ଭଳିଆ ଘରର ଆସବାବ ଜିନିଷ ରହିଛି, ଘଣ୍ଟା କଥା କୁହନ୍ତୁ ଏବଂ ବା ଡେକୋରେଟିଭ ଆଇଟମ୍ କଥା କୁହନ୍ତୁ, ବେଶ୍ ଏକ୍ସପେନ୍ସିଭ ଏବଂ ଯଦି କହିବା ବିଦେଶରୁ ମଧ୍ୟ କିଛି ଜିନିଷ ଆସିଛି, ଇଏ ହେଉଛି ତାର ପୁରା ଚିତ୍ର। ଭିଜିଲାନ୍ସ ପକ୍ଷରୁ ଯେତେବେଳେ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖୁଛେ 3 କେଜିରୁ ସୁନା ମିଳିଛି ଏବଂ 2 କେଜିରୁ ଉର୍ଦ୍ଧ୍ୱ ରୂପା ମିଳିଛି, ବାସନକୁସନ ମିଳିଛି। ଯେହେତୁ ଭୁବନେଶ୍ୱରର 4 ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ଇଏ ହେଉଛି ଗୋଟିଏ ସ୍ଥାନର ଚିତ୍ର, ଇଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ଅନ୍ୟପଟେ ଯେତେବେଳେ ସବୁର ଆମାଉଣ୍ଟ ସବୁର ସାମଗ୍ରୀ ଦେଖାଯିବ ଏବଂ ସବୁ ଜିନିଷକୁ କାଉଣ୍ଟ କରାଯିବ, ଆପଣ ଅନୁମାନ କରିପାରୁଥିବେ କେତେ ଟଙ୍କାର ସାମଗ୍ରୀ ତାଙ୍କ ପାଖରେ ଅଛି। ସବୁଠୁ ବଡ଼ କଥା, କେତେ ଟଙ୍କା କାହିଁକି ଭିଜିଲାନ୍ସ ତାଙ୍କ ଉପରେ ରେଡ୍ କଲା, ଏ ଟଙ୍କା କେଉଁଠୁ ଆସିଥିଲା, ଜଣେ ସରକାରୀ ଅଫିସର ବା ସରକାରୀ ବାବୁ ତାଙ୍କ ପାଖରେ ଏତେ ଟଙ୍କା କେମିତି ଆସିଲା। ଗାଡ଼ି ଯଦି କହିବା ଦାମୀ ଦାମୀ ଗାଡ଼ି ତାଙ୍କ ପାଖରେ ଅଛି, ପାଖାପାଖି 6-7 ଗାଡ଼ି ରହିଛି, ନାମୀ ଦାମୀ ଗାଡ଼ି ରହିଛି। ଏବଂ ତା ସହିତ ତାଙ୍କ ପାଖରେ ଯେଉଁ ସବୁ ରହିଛି ପୋଷାକ କଥା କୁହନ୍ତୁ, ବ୍ରାଣ୍ଡେଡ୍ ୱାଚ୍ କଥା କୁହନ୍ତୁ, ଚଷମା କଥା କୁହନ୍ତୁ, ଜୋତା କଥା କୁହନ୍ତୁ, ସବୁ କିଛି ବେଶ୍ ଦାମୀ ରହିଛି। ଏବଂ ଅନ୍ୟପଟେ ଯଦି ଘରର ଆସବାବ ଚିତ୍ର ଆମେ ଦେଖୁଛେ, ଯଦି ଆମେ ଡିଜାଇନିଂ ଚିତ୍ର ଦେଖୁଛେ ବା ଶୋକେସ୍ ଦେଖୁଛେ, ଶୋକେସ୍ର ଚିତ୍ର ଗୁଡ଼ିକ ଯଦି ଦେଖୁଛେ ବେଶ୍ ଦାମୀ ଦାମୀ ରହିଛି। ଫ୍ୟାନ୍ ମଧ୍ୟ ଦେଖିବାକୁ ଚାହିଁବି, ଫ୍ୟାନ୍ ଯେଉଁ ଫ୍ୟାନ୍ ରହିଛି ବା ଯେଉଁ ଝୁମର ରହିଛି, ଯେଉଁ ଲାଇଟ୍ ରହିଛି, ତା'ର ଦାମ୍ ମଧ୍ୟ ଯଥେଷ୍ଟ ଅଧିକ। ବିଦେଶରୁ ଅଣାଯାଇଥିବା ଜିନିଷ ମଧ୍ୟ ଏଠାରେ ରହିଛି। ଉଡେନ୍ର ଆପଣଙ୍କୁ ଦେଖିବି, ଚାବି ଟଙ୍ଗାଇବା ପାଇଁ ଯେଉଁ ଉଡେନ୍ର ରଖାଯାଇଛି ତାକୁ ମଧ୍ୟ ଉଡେନ୍ର କରାଯାଇଛି। ଉଡେନ୍ର ଦାମୀ ନାମୀ ଦାମୀ ଶୋକେସ୍ ଗୁଡ଼ିକ ତିଆରି କରାଯାଇଛି ଏବଂ ପୁରା ଚିତ୍ର ଆମେ ଯେମିତି ଦେଖୁଥିଲେ ତାଙ୍କ ଘରେ ପ୍ରତ୍ୟେକଟି ଜିନିଷ ବେଶ୍ ନାମୀ ଦାମୀ ରହିଛି। କିଛି ଜିନିଷ ରାଜ୍ୟର ଏବଂ ଆଉ କିଛି ଜିନିଷ ରାଜ୍ୟ ବାହାରୁ ମଧ୍ୟ ଆସିଛି। ଏବଂ ଅନ୍ୟପଟେ ଆଉ କିଛି ବାଉଲ୍ ଆପଣଙ୍କୁ ଦେଖିବାକୁ ଚାହିଁବି, ଇତିଶ୍ରୀ ଏ ବାଉଲ୍ ଦେଖନ୍ତୁ, ବିଦେଶରୁ ଅଣାଯାଇଥିବା ବାଉଲ୍, ଏହାର ଦାମ୍ କେତେ ରହିବ ଆପଣ ଅନୁମାନ କରନ୍ତୁ। ଇଏ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, କାରଣ ଯେହେତୁ 9 ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି, ପୁରା ଚଢ଼ଉ କେତେ ଜିନିଷ ମିଳିଲା, କେତେ ଟଙ୍କା ତାଙ୍କର ନେଣଦେଣ ହୋଇଛି, ଆକାଉଣ୍ଟ କେତୋଟି ଆକାଉଣ୍ଟ ରହିଛି, କେଉଁ ଆକାଉଣ୍ଟରୁ ପଇସା ଆସିଛି, ଏବଂ ଜଣେ ସରକାରୀ ବାବୁ ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି, କିଏ ପଇସା ଦେଇଥିଲା, ଇଏ ସବୁ କିଛି ଯାଞ୍ଚ ପରେ ପୁରା ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖୁଛେ ପାଖାପାଖି 9 ଜାଗାରେ ଚେକ୍ ହୋଇଛି। ଭୁବନେଶ୍ୱର 4 ସ୍ଥାନରେ ଯେହେତୁ ବର୍ତ୍ତମାନ ଚେକିଂ ଚାଲିଛି, ଇଏ ହେଉଛି ଗୋଟିଏ ଘରର ଚିତ୍ର, ଗୋଟିଏ ଘରର ଆସବାବପତ୍ରର ଚିତ୍ର ପୁରା ଆପଣ ଯାହା ଦେଖୁଥିଲେ 2-3 ଘଣ୍ଟା ଭିତରେ ଯଦି କହିବା ପାଖାପାଖି 3 କେଜିରୁ ଉର୍ଦ୍ଧ୍ୱ ସୁନା, 4 କେଜିରୁ ଉର୍ଦ୍ଧ୍ୱ ରୂପାର ସାମଗ୍ରୀ ମିଳିଛି, ଏବଂ ହୀରାର ଯଦି କହିବା ହୀରାର ଏବଂ ମୋତିର ମଧ୍ୟ ଜୁଏଲେରୀ ଯାହା ବର୍ତ୍ତମାନ ସୁଦ୍ଧା ମିଳିଛି। ଇଏ ହେଉଛି ପୁରା ଚିତ୍ର, ପୁରା ଯେତେବେଳେ 9 ଯାକ ଘରର ଛାନବିନ ସରିବ ସେତେବେଳେ ଆମେ କହିପାରିବା କେତେ ଟଙ୍କାର ସାମଗ୍ରୀ ତାଙ୍କ ପାଖରେ ରହିଥିଲା। ଇତିଶ୍ରୀ ନିଶ୍ଚିତ ଭାବରେ ଲକ୍ଜରିୟସ୍ ଇଣ୍ଟେରିୟର୍ର ଘର ସୁନା ଗହଣା ରୂପା ସବୁର ସାମଗ୍ରୀ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଚଢ଼ାଉ ଏବେ ମଧ୍ୟ ଜାରି ରହିଛି। 9 ଯାକ ସ୍ଥାନର ଚଢ଼ାଉ ସରିଲେ ସର୍ଭିସେସ୍ ସୂଚନା ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।